ଗୋଟେ କ୍ୱେଶ୍ଚନ୍, ମୁଭିରେ ସେଲ୍ଫି ଶ୍ରେୟାନ୍ ଭାଇ ନା ସୂର୍ଯ୍ୟ ଭାଇ? ତମେ ବହୁ ପ୍ରତୀକ୍ଷାରେ ଥିବା ଓଡ଼ିଆ ଫିଲ୍ମ ସେଲ୍ଫିଜ୍ ଦିଲ୍ ଫାଇନାଲି ମେ 3 ତାରିଖରେ ରିଲିଜ୍ ହେଉଛି। ଲିଡ୍ ରୋଲ୍ରେ ଶ୍ରେୟାନ୍ ଓ ସୂର୍ଯ୍ୟମଙ୍କ ଯୋଡ଼ିଙ୍କୁ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଗୁଟିଙ୍କ କମେଡି ମଧ୍ୟ ଦର୍ଶକ ବେଶ୍ ମଜା ଉଠାଇବେ ଏହି ଫିଲ୍ମରେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସୋନୁ, ସ୍ୱାଗତ କରୁଛି ସିନେ କ୍ରିଟିକ୍ସର ସ୍ପେଶାଲ ଏପିସୋଡ୍ ଓଲିଉଡ଼ ଚିଟ୍ଚାଟ୍କୁ। ଆଜି ମୋ ସହିତ ଅଛନ୍ତି ଓଲିଉଡ଼ର, କହିବିନି କିଛି, ଆପଣ ତ ତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସେ ସୁନ୍ଦର, ଆକ୍ଟିଂ ଏବିଲିଟିରେ 1 ନମ୍ବର କହିବାକୁ ଗଲେ କମ୍ ହେବନି। ସେ ହେଉଛନ୍ତି ସୂର୍ଯ୍ୟମୟୀ। ମୁଭି ତାଙ୍କର ଆସୁଛି ସେଲ୍ଫିଜ୍ ଦିଲ୍। ଆସନ୍ତା 3 ତାରିଖରେ ତ ତାଙ୍କ ସହିତ କିଛି କଥା ହେବା ମୁଭି ବିଷୟରେ, ଜାଣିବା କେମିତି କ'ଣ ରହିଛି ମୁଭିରେ ତାଙ୍କ ଏକ୍ସପିରିଏନ୍ସ, ଏବଂ ଦର୍ଶକମାନେ ସ୍ପେଶାଲ କ'ଣ କହିବେ ମୁଭି ଦ୍ୱାରା। ନମସ୍କାର, ଥ୍ୟାଙ୍କ ୟୁ ସୋ ମଚ୍ ଡିଅର, ଏତେ ୱାର୍ମ ୱେଲକମ୍, ଏତେ ଭଲ ଇଣ୍ଟ୍ରୋ ଦେବା ପାଇଁ। ମୁଁ ଜାଣିଥିଲି ବହୁତ ତେଲ ମାରିକି ବହୁତ ବଡ଼ ବଡ଼ କଥା କହୁଥିଲେ, ମୁଁ ସେତିକି ସେ କଥାର ସବୁ ଯୋଗ୍ୟ ନୁହଁ। ବଟ୍ 3rd of May ଆମ ଫିଲ୍ମ ଆସୁଛି ସେଲ୍ଫିଶ୍ ଦିଲ୍। ଆପଣ ସମସ୍ତଙ୍କ ପାଖକୁ ବହୁତ ସୁନ୍ଦର ଫିଲ୍ମ ହେଇଛି। ଆଣ୍ଡ ମୁଁ ଇଏ ଗୀତ ଗାଉଥିଲି, ମୁଁ ଟିକେ ଶୁଣୁଥିଲି ଆକ୍ଚୁଲି ସେଲ୍ଫିଶ୍ ଦିଲ୍ର ଟାଇଟଲ୍ ଟ୍ରାକ୍ ଗାଉଥିଲେ। ଥ୍ୟାଙ୍କ ୟୁ ସୋ ମଚ୍। ଆଶା କରୁଛି ଆଙ୍କୁ ଯେମିତି ଗୀତଟା ଭଲ ଲାଗିଛି, ଆପଣ ସମସ୍ତଙ୍କୁ ସେ ଗୀତ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ହେଇଛି। ଆମେ ବାରିପଦାରେ ଯାଇକି ସୁଟ୍ କରିଛୁ, ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି। ମେନ୍ ବସନ୍ତ ସାହୁ ସାର୍ ଅଛନ୍ତି, ମାନେ ବହୁତ ବଡ଼ ଡିରେକ୍ଟର, ଆଣ୍ଡ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଏଇ ଫିଲ୍ମରେ, ସେ ସୁଯୋଗଟା ମୋତେ ମିଳିଲା। ମୋର ଅପୋଜିଟ୍ରେ ଅଛନ୍ତି ଶ୍ରେୟାନ୍, ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଆକ୍ସନ୍ କରିଛନ୍ତି, ଡ୍ୟାନ୍ସ କରିଛନ୍ତି, ଆକ୍ଟିଂ କରିଛନ୍ତି। ତ 3rd of May ଆମର ମୁଭି ରିଲିଜ୍ ହେଉଛି। ଗୁଡ଼ୁ ଅଛନ୍ତି ଆମ ଫିଲ୍ମରେ, ଆପଣ ସମସ୍ତଙ୍କ ଫେଭରେଟ୍ କମେଡ଼ିଆନ୍, ଆଣ୍ଡ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୋ ବାପା କ୍ୟାରେକ୍ଟର କରିଛନ୍ତି ବିଜୟ ସାର୍। ଏ ଷ୍ଟୋରିରେ ମେନ୍, ମାନେ ଯେହେତୁ ମୁଁ ବିଜୟ ସାର୍ଙ୍କ ଝିଅର ରୋଲ୍ଟା କରିଛି, ମାନେ ଗୋଟେ ବାପା, ମାନେ ଗୋଟେ ଝିଅଟା ତା ବାପାକୁ କେତେ ଭଲ ପାଏ, ଆଣ୍ଡ ତା ବାପା ସେ ଝିଅକୁ କେତେ ଭଲ ପାଏ, ମାନେ ସେ ରିଲେସନ୍ସିପ୍, ଆଣ୍ଡ ସେ ହିରୋ ପାଇଁ ସେ କ'ଣ ସାକ୍ରିଫାଇସ୍ କରୁଛି କ'ଣ ନାହିଁ, ଆପଣ ଆସିଲେ ଫିଲ୍ମରେ ଦେଖିପାରିବେ, ନିଜେ ବିଲକୁଲ ବୋର୍ ହେବେନି, ଆଉ ଆରାମସେ ଫିଲ୍ମଟା ଦେଖିବେ। ତ ଆପଣ ସମସ୍ତଙ୍କର ଭଲ ପାଇବା ସପୋର୍ଟ ଦରକାର, ଆସନ୍ତୁ। ଆମେ ଶ୍ରେୟାନ୍, ମୁଁ, ଆମ କମ୍ପ୍ଲିଟ୍ ସେଲ୍ଫିଶ୍ ଦିଲ୍ର ଟିମ୍ ଆପଣ ସମସ୍ତଙ୍କର ୱେଟ୍ କରିଥିବୁ, ଆଉ ଆମେ ମିଶିକି ମୁଭି ଦେଖିବା। ଗୋଟେ କ୍ୱେଶ୍ଚନ୍, ମୁଭିରେ ସେଲ୍ଫିଶ୍ ଶ୍ରେୟାନ୍ ଭାଇ ନା ସୂର୍ଯ୍ୟ ଭାଇ? ତମେ ଆକ୍ଚୁଲି ସେଲ୍ଫିଶ୍, ମାନେ ସେଲ୍ଫିଶ୍ ଏଇଟା କି, ମାନେ ମୁଁ ଏବେ ଷ୍ଟୋରି ରିଭିଲ୍ କରିବା ପାଇଁ ଚାହୁଁନି, ଆଫ୍ଟର 3rd May ଯେତେବେଳେ ତମେ ଆସିବ ମୁଁ କହିଦେବି ଷ୍ଟୋରିଟା କମ୍ପ୍ଲିଟ୍। କିଏ ଅଛି ସେଲ୍ଫିଶ୍ ଟିକେ? ଶ୍ରେୟାନ୍ ଅଛନ୍ତି ମତେ ଲାଗୁଛି। ମାନେ ଏ ଜିନିଷ ପଛରେ ଆଙ୍କର ଗୋଟେ ବହୁତ ଡିପ୍ ଷ୍ଟୋରି ଅଛି, ହେଲା, ଆପଣ ସମସ୍ତଙ୍କୁ ଜାଣିବା ଦରକାର ଆଙ୍କର କ'ଣ ଷ୍ଟୋରିଟା ଅଛି। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ, ଫେସବୁକ୍ ହଉ, ଇନଷ୍ଟା ହଉ, ହ୍ୱାଟ୍ସଆପ୍ ହଉ, ଏ ଭିତରେ ମାନେ ଆମର ସୋସିଆଲାଇଜିଂ ଯେଉଁ ନେଟୱାର୍କ ଅଛି, ଏ ଷ୍ଟୋରିରେ ସେଇ ଜିନିଷ ବି ରିଲେଟ୍ ଅଛି। ମାନେ ଯେତେବେଳେ ଆମେ କିଛି ଏକ୍ସପେକ୍ଟ କରିଥାଉ, କି ମାନେ ଗୋଟେ ଝିଅ ଯଦି ଏକ୍ସପେକ୍ଟ କରିଥାଏ ଗୋଟେ ପୁଅଟା ଏମିତି ଥିବ, ସେମିତି ଥିବ, କଥା ମାନେ ଜଷ୍ଟ କଥା ହେଇକି, ଆଣ୍ଡ ଯେତେବେଳେ ରିଆଲିଟିରେ ଆମେ ତାକୁ ଦେଖୁ, ସେ ଜିନିଷଟା ମାନେ ରିଆଲିଟିରେ ସେମିତି ଥାଏ କି ନଥାଏ, ଏ ଜିନିଷଟା ବି ଅଛି ଆମ ଫିଲ୍ମରେ। ତ ବହୁତ କିଛି ଅଛି, ସ୍ପେଶାଲି ୟଙ୍ଗଷ୍ଟର୍ସମାନଙ୍କ ପାଇଁ ଗୋଟେ ଫୁଲ୍ କମ୍ପ୍ଲିଟ୍ ଫ୍ୟାମିଲି ମୁଭି, ତ ସମସ୍ତଙ୍କ ସପୋର୍ଟ ଦରକାର। ବହୁତ ବଡ଼ ବଡ଼ ଷ୍ଟାର ସହିତ କାମ କରିଛନ୍ତି, ବାବୁସାନ ମହାନ୍ତି ହଉ, ଆହୁରି ଅରିନ୍ଦମ ସହିତ ବହୁତ କାମ କରିଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସହିତ କାମ କରିଛନ୍ତି। ଶ୍ରେୟାନ୍ ହେଲେ ପ୍ରଥମ, ମାନେ କି ୟଙ୍ଗ, ମାନେ ପ୍ରଥମ ଡେବ୍ୟୁ କରିଛନ୍ତି ମୁଭିରେ, ତାଙ୍କ ସହିତ କାମ କରି କ'ଣ ସ୍ପେଶିଆଲ ରହିଛି, ଏକ୍ସପିରିଏନ୍ସ ରହିଛି ତାଙ୍କ ସହିତ? ମୁଁ ଯେତିକି ଜାଣିଛି ଶ୍ରେୟାନ୍ ଭାଇ ବହୁତ ଟ୍ରେଲର ଯେତିକି ଦେଖିଛି ମୁଭିରେ, ବହୁତ ବଢ଼ିଆ ସେ ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ କରୁଛନ୍ତି, ଆକ୍ଟିଂ ବହୁତ ବଢ଼ିଆ କରୁଛନ୍ତି, ତ ଆପଣ କେମିତି ହେଇଛି? ସତ କଥା ଯଦି କହିବି, ଯେତେବେଳେ ମୋତେ ଜଣାପଡ଼ିଲା ଶ୍ରେୟାନ୍ ଅଛନ୍ତି ଫିଲ୍ମରେ, ମାନେ ମୁଁ ଯେତେବେଳେ ମୋତେ ଫିଲ୍ମର ଅଫର୍ ଆସିଥିଲା, ମୁଁ ଜାଣିନଥିଲି କି ମୋ ଅପୋଜିଟ୍ରେ ଶ୍ରେୟାନ୍ ଅଛନ୍ତି, କି ଅଲଗା କି ହିରୋ ଅଛନ୍ତି, କି ଏଷ୍ଟାବ୍ଲିଶ୍ ହିରୋ ଅଛନ୍ତି, ନ୍ୟୁ ହିରୋ ଅଛନ୍ତି, ମୋତେ ଜଣାନଥିଲା ଆକ୍ଚୁଆଲି। ଯଦି କହିବି ମୋତେ ବାସ୍ ଜଣାଥିଲା ବସନ୍ତ ସାହୁ ସାର୍ ଡିରେକ୍ଟ କରୁଛନ୍ତି ଏ ଫିଲ୍ମ, ଆଉ ମୁଁ ହଁ କହିଦେଇଥିଲି। ଦେନ୍ ବସନ୍ତ ସାହୁ ତ ଗ୍ରେଟ୍ ଡିରେକ୍ଟର, ଦେନ୍ ଗୁଡ଼ୁ ଭାଇଙ୍କ ସହିତ କେମିତି କ'ଣ?
ହୋଇଛି ଆପଣଙ୍କର କମେଡ଼ି ତଡ଼କା ସେମିତି କିଛି ଅଛି ସେ ତାଙ୍କର ବି ସ୍ୱପ୍ନ ସେମିତି ଭାଙ୍ଗି ଯାଇଛି ସେ କିଛି ମାନେ ସେଇଟା ଫିଲ୍ମ ଦେଖିଲେ ଆପଣ ଜଣାପଡ଼ିଯିବ ବହୁତ ପୁରା କମେଡ଼ିର ତଡ଼କା ତାଙ୍କର ମାନେ ଶ୍ରେୟାନ ଆଉ ଗୁଡ଼ୁଙ୍କର ଯେଉଁ ରିଲେସନ୍ସିପ୍ ଅଛି ଅଫ୍ ସ୍କ୍ରିନ୍ ସେଇଟା ସେମାନେ ଅନ୍ସ୍କ୍ରିନ୍ ଆଣିଦେଇଛନ୍ତି ଠିକ୍ ଅଛି ଦର୍ଶକ ମାନେ ନେକ୍ସଟ ଦେଖିବେ ନା ମୋ ସହିତ ସୂର୍ଯ୍ୟମଙ୍କର ମୁଭି ଆସୁଛି ମୁଁ ହିରୋ ହେଲେ କେମିତି ହବ କେମିତି ସେଇଟା ଅଡିଏନ୍ସ ମାନେ କହିବେ ଆମେ ଦୁଇ ଜଣ କେମିତି ବଟ୍ ୟୁ ଇଜ୍ ଭେରି କ୍ୟୁଟ୍ ଆଣ୍ଡ ନାଇଁ ସତରେ ଇଜ୍ ଭେରି କ୍ୟୁଟ୍ ଯେଉଁଠି ବି ମାନେ ଇଣ୍ଟରଭ୍ୟୁଜ୍ରେ ମୁଁ ଯାଏ ମୁଁ ଖୋଜେ କି ସିନେ କ୍ରିଟିକ୍ସ ସି କାହାନ୍ତି କାହାନ୍ତି ସୋନୁ କାହାନ୍ତି ତ ଫାଇନାଲି ଆଜି ସୋନୁଙ୍କ ସାଙ୍ଗରେ ପୁଣି ଦେଖା ହେଇଗଲା ଆମେ ଲାଷ୍ଟ କେଉଁଠି ଦେଖା ହେଇଥିଲେ ଲାଷ୍ଟ ମୋତେ ଦେଖା ହେଇଥିଲେ ଏଇ କ୍ରିଷ୍ଣାର ପ୍ରେସ୍ ମିଟ୍ରେ ଦେଖା ହେଇଥିଲେ ତ ତମ ସପୋର୍ଟ ଦରକାର ତମ ଟିମ୍ର ସପୋର୍ଟ ଦରକାର ସିନେ କ୍ରିଟିକ୍ସ ସପୋର୍ଟ ଦରକାର ସମସ୍ତଙ୍କ ସପୋର୍ଟ ଦରକାର ସେଲ୍ଫିଶ୍ ଦିଲ୍ ଥର୍ଡ ଅଫ୍ ମେ ନିଶ୍ଚୟ ଦେଖିବାକୁ ଆସିବେ ସୁରମ ସ୍ପେଶାଲ ମୁଁ କାହା ପାଇଁ କହୁନି ସୁରମଙ୍କ ପାଇଁ କହୁଛି କାହିଁକିନା ଓଲିଉଡ଼ରେ ମୋତେ ସବୁଠୁ ବହୁତ ଭଲ ଲାଗନ୍ତି ସୁରମ କାହିଁକିନା ଓଲିଉଡ଼ ମୁଭି ଦେଖିନି ଅଳ୍ପ ମୁଁ ଦେଖେ କିନ୍ତୁ ଯେତିକି ଦେଖେ ସୁରମଙ୍କ ମୁଭି ମୁଁ ବହୁତ ଦେଖିଛି ଶକ୍ତି ଦେଖିଛି ମୁଭି ଆଣ୍ଡ ଆଗକୁ ଆସୁଛି କ୍ରେଜି ଫୋର୍ ବି ଆସୁଛି ଆପଣଙ୍କର ଏବଂ ଆସୁଛି ଆଉ ଗୋଟେ ସେଲ୍ଫିଶ୍ ଦିଲ୍ କ୍ରିଷ୍ଣା ତିନିଟା ମୁଭି ହେଇଗଲା ବର୍ଷ ସାରା ତିନିଟା ମୁଭି କରିଦେଲେ ଅଲଗା ହିରୋଇନ୍ କ'ଣ କରିବେ ବଟ୍ ମୋତେ ସେତିକି ତିନିଟା ଫିଲ୍ମ ମୋର ଚାଲିବା ଦରକାର ତ ପ୍ଲିଜ୍ ଥର୍ଡ ଅଫ୍ ମେରେ ଆମେ ସମସ୍ତେ ଆପଣଙ୍କର ୱେଟ୍ କରିଥିବୁ ଆସିବେ ଓକେ ଦେଖୁଥାନ୍ତୁ ଏମିତି ସିନେକ୍ରିଟିକ୍ସ ଓଲିଉଡ୍ ଚିଟ୍ଚାଟ୍ ଆମ ସହିତ ଥିଲେ ସୂର୍ଯ୍ୟମୟୀ ଥାର୍ଡ ମେକୁ ଆପଣ ନିଶ୍ଚୟ ଆସିବେ ମୁଭି ଦେଖିବାକୁ ନିକଟସ୍ଥ ପ୍ରକ୍ଷାଳୟରେ ତ ଡେରି କରିବାନି ରଖୁଛୁ ନେକ୍ସଟ ଟାଇମ୍ କେବେ ସୂର୍ଯ୍ୟମୟଙ୍କ ସହିତ ପୁଣି ଦେଖା ହେବ ବାଇ ଟେକ୍ କେୟାର ଦେଖାହବ ଏମିତି ଦେଖିଥାନ୍ତୁ ସିନେକ୍ରିଟିକ୍ସ ସବସ୍କ୍ରାଇବ୍ ଟୁ ସିନେକ୍ରିଟିକ୍ସ ଲଟ୍ସ ଅଫ୍ ଲଭ୍ ଥ୍ୟାଙ୍କ ୟୁ